ଏ କଳିଙ୍ଗ ମାଟିର ନାରୀ ଶକ୍ତି ପଡ଼ୋଶୀ ରାଜ୍ୟ ମାନଙ୍କ ପାଇଁ ଚିରକାଳ ଉଦାହରଣ ରହିବ। ଅନ୍ୟ ରାଜ୍ୟର ନାରୀମାନ ଘରର ଚାରି କାନ୍ଥ ଭିତରେ ବନ୍ଦୀ ରହୁଥିଲା ବେଳେ ଆମ କଳିଙ୍ଗ ମାଟିରେ ନାରୀ ଶକ୍ତି ଏ ଜାତିର ଗର୍ବ ଗୌରବକୁ କେମିତି ବିମଣ୍ଡିତ କରିଛି ଏ କଥା ଇତିହାସ ଚିରକାଳ ମନେ ରଖିଥିବ। ଆମେ ଝିଅମାନେ କଳିଙ୍ଗ ବାହିନୀ ଗଠନ କରିଛୁ ବାବା। ଯଦି କୌଣସି ଶତ୍ରୁ ଜୟ ପଥ ଦେଇ ଆମ ରାଜ୍ୟକୁ ଆକ୍ରମଣ କରିବ ତାହେଲେ ଆମେ ତାକୁ ପରାଜିତ କରିବୁ। ଶତ୍ରୁ ମୋ ମାଟି ମା କଳିଙ୍ଗକୁ ଆଖି ଟିକେ ଚାହିଁବାକୁ ଏ ପୃଥିବୀ ପୃଷ୍ଠରେ କେହି ଜନ୍ମ ହେଇନି ରେ ମା। ତଥାପି ତମର ନୌବାହିନୀ ଗଠନ କଥା ଶୁଣି ମୁଁ ବହୁତ ଆନନ୍ଦିତ। କଳିଙ୍ଗ ବିରାଧୀ ବୀରବର ସମ୍ରାଟ ଆଦିତ୍ୟ ହରିଖଞ୍ଜନ ମଲ୍ଲ ସମ୍ବାଦ ଶୁଣି ବହୁତ ଆନନ୍ଦିତ ରେ ମା। ମହାରାଜ ମହାରାଜ କଥା ଜାଣି ସାରିଛନ୍ତି? ଗୁପ୍ତଚର ଏ ସମ୍ବାଦ ଦେଇ ସାରିଛି। ମହାରାଜ ଏ କଥା ମତେ ବି ପଚାରି ସାରିଛନ୍ତି। ଖାଲି ସେତିକି ନୁହେଁ ନା ନା ଯୁବରାଜ ଶିଳାଦିତ୍ୟଙ୍କୁ ରାଜା ହରିଖଞ୍ଜନ ଆଦେଶ ଦେଇଛନ୍ତି କି? ଆଦେଶ ଦେଇଛନ୍ତି କି? କୁହ ବାବା କୁହ, କଣ ଆଦେଶ ଦେଇଛନ୍ତି କୁହ? ନୌକାରେ ଜଳଭାଗରେ ଶତ୍ରୁ ସହିତ କେମିତି କୌଶଳରେ ଯୁଦ୍ଧ କରାଯାଏ ସେ ସବୁ ଯୁବରାଜ ଶିଳାଦିତ୍ୟ ମୋ ଝିଅ କାରୁବାକିଠୁ ଶିକ୍ଷା କରିବେ। ମୁଁ ଯୁବରାଜକୁ ଶିକ୍ଷା ଦେଇପାରିବିନି। ସେ ତ ରାଜକୁମାର, ତାଙ୍କ ତ କେତେ ଦୂର ଅଛନ୍ତି। ମୁଁ କିଏ ଶିକ୍ଷା ଦେବାକୁ ଯିବି ଯେ? ଆମ କଳିଙ୍ଗ ଭୂଇଁରେ ଆଉ କେହି ଜଳଭାଗରେ ପୁଣି ନୌକାରେ ରହି ଏ ଯୁଦ୍ଧ କରିବାର କୌଶଳ କେହି ଶିଖିନାହାନ୍ତି ରେ ମା। ତାହେଲେ ତମେ ଶିଖିବ। ମୁଁ ତ ଯାହା ଶିଖିଛି ତମଠୁ ହିଁ ଶିଖିଛି। ନୌକା ଯୁଦ୍ଧ ମୁଁ ତତେ ଶିଖେଇନି ରେ ମା। ବୌଦ୍ଧ ସନ୍ନ୍ୟାସୀ ଉପକୃତ ତତେ ଯୁଦ୍ଧ କୌଶଳ ଶିକ୍ଷା ଦେଇଛନ୍ତି। ହଁ ତୋର ଶିକ୍ଷା ଗୁରୁ, ଅସ୍ତ୍ର ଗୁରୁ ଆଉ ଧର୍ମ ଗୁରୁ ବି। ଗୁରୁଦେବ କହିଛନ୍ତି ଏଇସବୁ ବିଦ୍ୟା କଳିଙ୍ଗର କନ୍ୟାମାନଙ୍କୁ ଶିଖେଇବାକୁ। ଯୁବରାଜଙ୍କୁ ତ ଜମା ନୁହଁ। କାରୁବାକି ନଈକୂଳିଆ ରାସ୍ତାଟା ଆଜିକାଲି ବିପଦ ସଂକୁଳ ହେଇଗଲାଣି। ବେଳେ ବେଳେ ବଣ ହାତୀ ମାନଙ୍କର ଆକ୍ରମଣ ଜନସାଧାରଣ ମାନଙ୍କ ପାଇଁ ବିପଦ ଆଣି ଛିଡ଼ା କରୁଛି। ରାଜା ନୌବାହିନୀରେ ଯେତେ ଅଧିକ ହାତୀ ଯୋଗ କରୁଛନ୍ତି ହାତୀ ସେତେ ସେତେ ଛୁଆ ଜନ୍ମ କରୁଛନ୍ତି, ପରିବାର ବଢଉଛନ୍ତି। ଧନୀ ସାଧବ 6ଟା ବୋଇତରେ ଏଥର 18ଟା ହାତୀ ବିଦେଶକୁ ପଠାଇଛନ୍ତି ଯେ ସାରା ରାଜ୍ୟରେ ସେଇ କଥାକୁ ନେଇକି ଚର୍ଚ୍ଚା। କଳିଙ୍ଗ ରାଜା ଗଜପତି ଗଜରାଜ ମାନଙ୍କର ଅଧିପତି ହେଲେ ଏଠି ମଣିଷଠୁ ହାତୀ ବଳିଗଲେଣି। ହେଲେ ଭଗବାନ ବୁଦ୍ଧ ସେ ଧରା ପୃଷ୍ଠକୁ ଆସିବା ପୂର୍ବରୁ ପୂର୍ବ ଜନ୍ମରେ ହସ୍ତି ରୂପରେ ଜନ୍ମଗ୍ରହଣ କରିଥିଲେ। ହାତୀ ଏ ମାଟିର ସମ୍ପଦ ନୁହଁ, ବିଭବ, ପ୍ରତିପତ୍ତିର ପ୍ରତୀକ ନୁହଁ, ଅନୁଭବ। ସେଇଥିପାଇଁ ତ ଆମ ରାଜା ଜୈନ ଧର୍ମୀ ହେଲେ ବି ବୌଦ୍ଧ ଧର୍ମକୁ ଗଭୀର ସମ୍ମାନ ଦିଅନ୍ତି।
ଆପଣଙ୍କ ହାତରେ ରକ୍ତ ଖଣ୍ଡା ଆଘାତରେ ବହୁତ ଗଭୀର କ୍ଷତ ବି ହେଇଛି। ବିଶଲ୍ୟକରଣ ଲୋକ ଏଠି ଅଛି। ଏବେ ଲଗେଇଦେଲେ ସକାଳକୁ କିଛି ନଥିବ। ସେ ଯୁଦ୍ଧ କରେ, ସେ କ'ଣ ରକ୍ତ ଦେଖିଲେ ଡରେ? ଯୁଦ୍ଧ ଏ ଦେଶରେ ଝିଅମାନେ ଯୁଦ୍ଧ କରନ୍ତି? ଆପଣ ବିଦେଶୀ ନିଶ୍ଚୟ। କେଉଁ ଦେଶରୁ ଆସିଛନ୍ତି? କାହିଁକି ଆସିଛନ୍ତି? ବଣିକ କି ବ୍ୟବସାୟ କରନ୍ତି? ହୀରା ରେଶମ ନା ପଶମ? ଜଳ ପଥରେ ଆସିଛନ୍ତି ନା ସ୍ଥଳ ପଥରେ? ଯଦି ସ୍ଥଳ ପଥରେ, କେଉଁ ବାହନରେ ଆସିଛନ୍ତି? ହାତୀ, ବଳଦ ନା ଘୋଡ଼ା? ଶଗଡ଼ ଗାଡ଼ିରେ ଆସିଛନ୍ତି ନା ଘୋଡ଼ା ଗାଡ଼ିରେ? ଆଉ ଯଦି ଜଳ ପଥରେ, ତାହେଲେ କେଉଁ ପୋତାଶ୍ରୟରେ ଆପଣଙ୍କର ବହୁତ ଲାଗିଛି? ପୋତାଶ୍ରୟ ଏଇ କଳିଙ୍ଗପଟ୍ଟନମ। କଳିଙ୍ଗପଟ୍ଟନମ ପୋତାଶ୍ରୟରେ ଆପଣଙ୍କର ବହୁତ ଲାଗିଛି। ପୋତାଶ୍ରୟ ଅଧିକାରୀଙ୍କ ନାଁ କହିପାରିବେ? ଶୁଣନ୍ତୁ ବିଦେଶୀ, ଆମ ରାଜ୍ୟର ପୋତାଶ୍ରୟରେ ବିଦେଶୀ ବୋଇତ ଲାଗେନି। ଆମ ଦେଶର ବୋଇତ ବିଦେଶକୁ ବେପାର ବାଣିଜ୍ୟ କରିବାକୁ ଯାଏ। ସତ କୁହନ୍ତୁ କିଏ ଆପଣ? ତା ନହେଲେ ବନ୍ଦୀ ହେବେ, ଜୀବନ ସାରା ବନ୍ଦୀ ହେବେ। ବନ୍ଦୀ? ଏ ଦେଶରେ କ'ଣ ଆପଣଙ୍କ ଭଳି ସୁନ୍ଦରୀ ମାନେ ରାଜକର୍ମଚାରୀ ସୈନିକ? ନା, ଆମ ରାଜ୍ୟର ସବୁ ନାଗରିକଙ୍କ ପାଖରେ ଶତ୍ରୁକୁ ଦମନ କରିବାର ଅଧିକାର ଅଛି, ନିଜ ଭୋଟ ଦେବାର ଅଧିକାର ଅଛି। ଆମ କଳିଙ୍ଗ ମାଟି ଗଣତନ୍ତ୍ରର ମାଟି, ରାଜତନ୍ତ୍ରର ମାଟି। ସତ କୁହନ୍ତୁ କିଏ ଆପଣ? ଆଉ କାହିଁକି ଏଠିକି ଆସୁଛନ୍ତି? ସତ କହିବାକୁ ଗଲେ ମୁଁ ଜଣେ ପରିବ୍ରାଜକ। ଏ ଦେଶ ଭ୍ରମଣ ପାଇଁ ଆସିଥିଲି। କଳିଙ୍ଗ ବାବଦରେ ମୁଁ ଅନେକ କଥା ଶୁଣିଛି, ଦେଖିବାକୁ ଆସିଲି। ଯାହା ଶୁଣିଥିଲି ତାଠୁ ଢେର ଅଧିକ ଦେଖିଲି। ଆଉ ଯୋଉ କଥା ଆଦୌ ଶୁଣିନଥିଲି ମୁଁ ଦେଖିକି ବିସ୍ମୟ ହଉଛି। କେଉଁ କଥା? ଏଇ ନାରୀ ବି ଯୁଦ୍ଧ କରିପାରେ। ଆମ ରାଜ୍ୟର ନାରୀ ଲକ୍ଷ୍ମୀ, ସରସ୍ୱତୀ, ଦୁର୍ଗା ସ୍ୱରୂପିଣୀ। ସତ କିନ୍ତୁ ଆପଣ ତ ପରିବ୍ରାଜକ। ହାତରେ ଆପଣଙ୍କର ଅପରକ୍ଷଣ ଆମ ଓଡ଼ିଶା ମାଟିରେ ଭୂତ କି ଚୋର ଭୟ ନାହିଁ ଆଗନ୍ତୁକ। ଆପଣଙ୍କର ପରିଚୟ ନ ପାଇଲା ଯାଏ ମୁଁ ଆପଣଙ୍କୁ ଛାଡ଼ିବିନି। ମୁଁ ଶୁଣୁ ଓ ସେନା ମୁଖ୍ୟଙ୍କ ପାଖକୁ ଚାଲନ୍ତୁ। ମୁଖ୍ୟ ସେନାକୀରୁ ଖାଇନି। ମୁଁ ଆପଣଙ୍କୁ ଏବଂ ଆପଣଙ୍କ ଆଗମାନଙ୍କୁ ସନ୍ଦେହ କରୁଛି। ଆପଣଙ୍କ ପରିଚୟ ସନ୍ତୁଷ୍ଟ ନ ହେବା ଯାଏ ମୁଁ ଆପଣଙ୍କୁ ଛାଡ଼ିବିନି। ନାଇଁ ମୁଁ ଯାହା କହୁଛି ସତ କହୁଛି। ସତ ମିଛର ପରୀକ୍ଷା ନ ହେବା ଯାଏ ଆପଣ ଆମ ଶିବିରରେ ବନ୍ଦୀ। ସହଚରୀମାନେ, ଏ ଆଗନ୍ତୁକକୁ ଆମ ଶିବିରକୁ ନେଇ ଆସ। ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ
নিরময় সাজানো খোঁজাবুঝি যোছন খোঁজুছি তাকে যোছন খোঁজুছি তাকে ସନ୍ଦେହ କରୁଛି